তো ভাবুতা দেবী দোষ তো ফটোটাকে পুড়িয়ে আপনি কাহিনী মারা করি দয়া দেখেই দেবী দোষ দয়া দেখেই তোকে এমনি তো কম কষ্ট কম যন্ত্রণা দুদিন কাটুন এর মতো লিখবাচ্ছ মতে ধন সম্পত্তি ঐশ্বর্য প্রাচুর্য এ সমস্ত মহারাজা হচ্ছে সমস্ত মহারাজা হচ্ছে ମୁଁ ଆଶୁତୋଷ ମହାପାତ୍ର ତୁ ଗୋଟେ ଦଣ୍ଡର ଭିକାରୀ ଗୋଟେ ଅଟୋ ଡ୍ରାଇଭର ଅବଶ୍ୟ ସେଥିପାଇଁ ତୁ ଦାୟୀ ତ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା ତୁ ବାପତି ଆରେ କଣ କରିଦେଲୁ ତୁ ସମ୍ପର୍କର ପଦାପଟ୍ଟ ପାଦରେ ଆଡି ଦେଇ ଗୋଟେ ସବଳକୁ ହାତ ମୁଠାରେ ଜାବୁଡି ଧରିଲୁ ଯେ ସାରା ଜୀବନ ପାଇଁ ଅନ୍ୟ ପାଖରେ ହାତ ପତେଇ ଭିକ ମାଗିଲୁ ଭିକ ତୋ ସ୍ତ୍ରୀ ଗୀତା ଗଣତନ୍ତ୍ର ମାଲିକାଳି ହେଇଥାନ୍ତା ଆଜି ଦାଣ୍ଡର ଭିତରେ ଗୋଟାଏ ଓଳି ଖାଇଲେ ଗୋଟାଏ ଓଳି ଉପବାସ ରାତିରେ ଖାଇଲେ ସକାଳ ଉପବାସ ଆଇଛି ମୋ ସହିତ ବେଇମାନ କରିବାର ପ୍ରତିଥାନ୍ତ ସେ ଠିକ ପାଇଛି ପ୍ରତାରଣା ଦେଇଛି ବର୍ବାଦ ହେଇଛି ପ୍ରତିଶ୍ରୁତି ଭାଙ୍ଗିଛି ଦାଣ୍ଡର ଭିତର ମିଶାଛି ବର୍ବାଦ କରିଦେଇଛି ମତେ ଅଶୁତୋଷ ମହାପାତ୍ର ଛାତ୍ରୀର ପରିଚୟଟାକୁ ଠିକ ଠିକ କରିଦେଇଛି କାନ୍ଦୁଛି ତା ଗୀତ